ହେଉ ଆମ ଦାବି ପୂରଣ ହେଉ ରବି ସାରଙ୍କ ବଦଳି ରଦ୍ଦ କରାଯାଉ ରବି ସାରଙ୍କ ବଦଳି ରଦ୍ଦ କରାଯାଉ ଆମ ଦାବି ପୂରଣ ହେଉ ଆମ ଦାବି ପୂରଣ ହେଉ ରବି ସାରଙ୍କ ସାର ବଦଳି ପୂରଣ କରାଯାଉ ରବି ସାରଙ୍କ ବଦଳି ରଦ୍ଦ କରାଯାଉ ଆମ ଦାବି ପୂରଣ ହେଉ ଆମ ଦାବି ପୂରଣ ହେଉ ରବି ସାରଙ୍କ ବଦଳି ରଦ୍ଦ କରାଯାଉ ରବି ସାରଙ୍କ ବଦଳି ରଦ୍ଦ କରାଯାଉ ଢେଙ୍କାନାଳ ଜିଲ୍ଲାର ପର୍ଜଙ୍ଗ ଥାନା ରୋଡ ପଞ୍ଚାୟତ ଅନ୍ତର୍ଗତ କୁନ୍ଦନଦେଇପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକଙ୍କ ବଦଳି ପ୍ରତ୍ୟାହାର ଦାବି କରି ସ୍କୁଲ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି ଶତାଧିକ ଛାତ୍ରଛାତ୍ରୀ। ଆମ ସ୍କୁଲରେ 8 ଜଣ ଶିକ୍ଷକ ଦରକାର, ମାତ୍ର 5 ଜଣ ଶିକ୍ଷକ ଅଛନ୍ତି। ସେଥିମଧ୍ୟରୁ ଆମ ରବି ସାର୍ କହିଲେ ଆମ ପାଠପଢ଼ା ବନ୍ଦ ହୋଇଯାଇଛି, ଯଦି ରବି ସାର୍ଙ୍କ ବଦଳି ରଦ୍ଦ କରାଯାଉ ନହେଲେ ଆମ ସ୍କୁଲ ତାଲା ପଡ଼ିବ। ତେବେ ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 238 ଜଣ ପିଲା ପାଠ ପଢ଼ୁଥିବା ବେଳେ ଶିକ୍ଷକ ମାତ୍ର 5 ଜଣ ରହିଛନ୍ତି। ଆଉ ୟାରି ଭିତରେ ଶିକ୍ଷକ ରବିକାନ୍ତ ମୁଣ୍ଡାଙ୍କୁ ଗତ କିଛି ଦିନ ତଳେ କାମାକ୍ଷାନଗର ବ୍ଲକକୁ ବଦଳି କରି ଦିଆଯାଇଥିବା କାରଣରୁ ବିଦ୍ୟାଳୟରେ ଶିକ୍ଷକ ଅଭାବ ଦେଖାଦେଇଛି, ଯାହାକୁ ନେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସମ୍ପୃକ୍ତ ଶିକ୍ଷକଙ୍କ ବଦଳି ବାତିଲ କରିବା ପାଇଁ ଦାବି କରି ସ୍କୁଲ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି। ଆଉ ସେମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ସେପଟେ ଏ ନେଇ କୌଣସି ଅଧିକାରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। ଦେଖନ୍ତୁ, ପର୍ଜଙ୍ଗ ବ୍ଲକରେ 76 ଜଣ ଶିକ୍ଷକ ଅଭାବ ଦେଖାଯାଇଛି ୟୁପି ସ୍କୁଲରେ। ବଡ଼ ଦୁଃଖର କଥା, ରୁଡ କୁନ୍ଦନଦେଇପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆମର ରବିକାନ୍ତ ମୁଣ୍ଡା ସାର୍ଙ୍କୁ ବର୍ତ୍ତମାନ ଅନ୍ୟତ୍ର ବଦଳି କରାଯାଇଛି। ଆମର ସ୍କୁଲର ପିଲା ସଂଖ୍ୟା ହେଉଛି 229 ହିସାବରେ 8 ଜଣ ଶିକ୍ଷକ ଦରକାର, କିନ୍ତୁ ଆମର ଶିକ୍ଷକ ଅଛନ୍ତି 7 ଜଣ। 7 ଜଣଙ୍କ ମଧ୍ୟରୁ ଅରୁଣ ସାର୍ଙ୍କୁ CRC ଭାବରେ ନିଯୁକ୍ତି ଦିଆଯାଇଛି, ତ ଆଉ ରହିଲେ 6 ଜଣ। ଆପଣ ଦେଖନ୍ତୁ, ରବିକାନ୍ତ ମୁଣ୍ଡା ସାର୍ ଗଲା ପରେ ଆମର 5 ଜଣ ଶିକ୍ଷକ ବର୍ତ୍ତମାନ ସ୍କୁଲରେ ରହିବେ, ତ ଆପଣ ଦେଖନ୍ତୁ 5 ଜଣ ଶିକ୍ଷକଙ୍କୁ ନେଇ ପିଲା ପାଠ ପଢ଼ିବା ଏହା ସମ୍ଭବ ନୁହେଁ। ତ ରବିକାନ୍ତ ମୁଣ୍ଡା ଯେଉଁ ବଦଳି ହୋଇଛନ୍ତି, ପିଲାଙ୍କ ଭିତରେ ପାଠପଢ଼ା ଅଭାବ ଦେଖାଯାଇଛି, ପିଲା ଭଲସେ ପାଠ ପଢ଼ିପାରୁନାହାନ୍ତି। ତ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ତ ଆପଣ ରବିକାନ୍ତ ମୁଣ୍ଡା ସାର୍ଙ୍କର ବଦଳି ରଦ୍ଦ କରାଯାଉ। ଯଦି ଆମର ବଦଳି ଆମ କଥା ସରକାର ମାନିବେ ନାହିଁ, ପିଲାମାନେ ସମସ୍ତେ ରାଜରାସ୍ତାରେ ଅବରୋଧ କରିବେ ଏବଂ ପର୍ଜଙ୍ଗ ବ୍ଲକ ଅବରୋଧ ହେବ ଆଗାମୀ ଦିନରେ, ଅନଶନ ଆଗକୁ ଚାଲି ରହିବ। ଆମ କଥା ସରକାର ମାନି ନିଅନ୍ତୁ। ଢେଙ୍କାନାଳ ଜିଲ୍ଲାରୁ ମନ୍ମଥ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ।